500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ରାତି ପାଇଲେ ଦ୍ୱିତୀୟ ଓଷା, ଲୋକମାନେ ପରିବା କିଣିବାକୁ ତତ୍ପର। ଘାଣ୍ଟ ତରକାରୀ ଟିକିଏ ନହେଲେ କ'ଣ ଭଲ ଲାଗିବ? ହେଲେ ଘାଣ୍ଟ ପାଇଁ ତ ସବୁ ପ୍ରକାରର ପରିବା ଦରକାର, ତେଣୁ ସେଥିପାଇଁ ପରିବା ବଜାରରେ ବିଭିନ୍ନ ପ୍ରକାରର ପରିବା କିଣିବା ପାଇଁ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଛି। ହେଲେ ପକେଟରେ ଆଣିଥିବା ଟଙ୍କା ସରିଗଲାଣି, ମାତ୍ର ବ୍ୟାଗ୍ ପୁରିପାରୁନି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରତିଦିନ ହେଉଥିବା ପରିବା ବଜାରରେ ଦର ରହିଛି ଆକାଶ ଛୁଆଁ। ବର୍ଷକୁ ଥରେ ଘାଣ୍ଟ ତରକାରୀ ହୋଇଥିବାରୁ ଅଧିକାଂଶ ପରିବା ଦର 100 ପାର ହୋଇଯାଇଛି। କେଉଁଠି ବାଇଗଣ 70 ତ ବିଲାତି ବାଇଗଣ ଦାମ ରହିଛି 80। ଏମିତି ଦିନେ ଅଧେ କିଣୁଥିବା ଝୁଡ଼ଙ୍ଗର କେଜି ପ୍ରତି ଦାମ ରହିଛି 150 ଟଙ୍କା। 500 ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ପୁରୁନି। ଏପଟେ ଲଗାତାର ବର୍ଷା କାରଣରୁ ପର୍ଯ୍ୟାପ୍ତ ପରିମାଣରେ ଫସଲ ଅମଳ ହୋଇପାରୁନାହିଁ। ଏହି ଦ୍ୱିତୀୟ ଓଷା ପରେ ଦର ନିୟନ୍ତ୍ରଣକୁ ଆସିପାରିବ କହିଛନ୍ତି ବ୍ୟବସାୟୀ। ଅନ୍ୟପଟରେ ଦ୍ୱିତୀୟ ଓଷାରେ କିଛି ଅଧିକ ରୋଜଗାର କରିବା ପାଇଁ ଜାଣିଶୁଣି ପରିବା ଦରକୁ ବ୍ୟବସାୟୀ ଆକାଶ ଛୁଆଁ କରିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଖାଉଟିମାନେ। ପରିବା ମହଲ ବହୁତ ଅଧିକା ଅଛି, ଆଗାମୀ ଦିନରେ ଦ୍ୱିତୀୟ ଓଷା ପାଇଁ ଲୋକ ଚଳଚଞ୍ଚଳ। ତା ଭିତରେ ଆଜି ଆସନ୍ତାକାଲି ଦ୍ୱିତୀୟ ଓଷା ପାଇଁ ଘାଣ୍ଟ ପାଇଁ ପରିବା ରେଟ୍ ବହୁତ ଅଧିକା ହୋଇଯାଇଛି। ସେଥିପାଇଁ ବର୍ତ୍ତମାନ ଝୁଡ଼ଙ୍ଗ ରେଟ୍ 150, ସଜନା ଛୁଇଁ 120, ଟମାଟୋ 70, କାକୁଡ଼ି 70, ଏଇଭଳିଆ ହେଲେ ଲୋକମାନେ ହୀନସ୍ଥା। ବ୍ୟାଗ୍ ଧରିଛୁ ଆମେ, ବ୍ୟାଗ୍ରେ 200 ଟଙ୍କାର ପରିବା ବି ହେଉନି, 500 ଟଙ୍କା ହେଲେ ବି ବ୍ୟାଗ୍ ପୁରୁନି। ଘାଣ୍ଟ ତରକାରୀ ବର୍ଷକେ ଥରେ, ତେଣୁ ରେଟ୍ ତ ଅଧିକ ରହିବ। ଚାଷୀମାନେ ଅଧିକ ରେଟ୍ କରିବେ, ବେପାରୀମାନେ ଅଧିକ ରେଟ୍ କରିବେ। ଘାଣ୍ଟ ତରକାରୀଟା ଖାସ ଆମର ବର୍ଷକ ପାଇଁ ଥରେ ହେବ ଆଉ। ଅମଳ ବହୁତ କମ, ଯେହେତୁ ଚାଷୀମାନେ ଏଇ ବର୍ଷା ହେବାରୁ ପଚିଯାଇଛି, ଖରାପ ହୋଇଯାଇଛି, ତେଣୁକରି ପରିବା ଟିକିଏ ଆମଦାନୀ କମ ହିସାବରୁ ଟିକିଏ ପରିବା ରହୁଛି ଦର ଉଞ୍ଚା ଆଉ। ଆମେ ତ ଅଧିକରେ କିଣା ହେଉଛି, ବର୍ତ୍ତମାନ କିଣା ହେଉଛି, ରେଟ୍ ଯେଉଁ ଅନୁସାରେ କିଣା ହେଉଛି ସେଇ ଅନୁସାରେ ଲାଗୁଛି ଆଉ। ଆପରେ ଦ୍ୱିତୀୟ ପରେ ଆସ୍ତେ ଆସ୍ତେ କମିଯିବ ଆଉ। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍, ଓଡ଼ିଆ।